ମୋର ନାମ ଲକ୍ଷ୍ମୀଧର। ମୁଁ ଲାଲବାଗ ନୋଡାଲ ଉପରା ବିଦ୍ୟାଳୟର ମୁଁ ଗୋଟେ ଛାତ୍ର। ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ମୁଁ ଆପଣଙ୍କୁ ପଠନ ଦିବସରେ କିଛି କହିବାକୁ ଚାହୁଁଛି। ଭାରତ ବର୍ଷରେ ଅଯୋଧ୍ୟା ନାମରେ ଗୋଟିଏ ନଗରୀ ଅଛି। ସେଠାରେ ଅତି ପ୍ରାଚୀନ କାଳରେ ଦଶରଥ ନାମରେ ଜଣେ ରାଜା ଥିଲେ। ତାହାଙ୍କର ତିନି ରାଣୀ ଥିଲେ, କୌଶଲ୍ୟା, କୈକେୟୀ ଓ ସୁମିତ୍ରା। ଜ୍ୟେଷ୍ଠା ରାଣୀ କୌଶଲ୍ୟାଙ୍କର ପୁତ୍ର ରାମଚନ୍ଦ୍ର, ମଧ୍ୟମା ରାଣୀ କୈକେୟୀଙ୍କ ପୁତ୍ର ଭରତ, କନିଷ୍ଠା ରାଣୀ ସୁମିତ୍ରାଙ୍କର ଲକ୍ଷ୍ମଣ ଓ ଶତ୍ରୁଘ୍ନ ନାମରେ ଦୁଇ ପୁତ୍ର ଥିଲେ। ଲକ୍ଷ୍ମଣ ରାମଙ୍କର ଏକାନ୍ତ ଅନୁଗତ ଥିଲେ ଏବଂ ଶତ୍ରୁଘ୍ନ ଭରତ ନାମଙ୍କର ଅତିଶୟ ଅନୁଗତ ଥିଲେ। ଚାରି ଭାଇଙ୍କ ମଧ୍ୟରେ ଗଭୀର ସ୍ନେହ ଥିଲା ଏବଂ ରାମଙ୍କୁ ସମସ୍ତେ ଅତ୍ୟନ୍ତ ସ୍ନେହ ଓ ଭକ୍ତି କରୁଥିଲେ। ରାଜା ଦଶରଥ କ୍ରମେ ବୃଦ୍ଧ ହୋଇ ପଡ଼ିବାରୁ ସେ ରାମଙ୍କ ରାଜ୍ୟ ଦେଇ ଅବସର ଗ୍ରହଣ କରିବା ପାଇଁ ସଂକଳ୍ପ କଲେ। ର, ଷ୍ଟାର୍ଟ। ମୋର ନାମ ରାହୁଲ ସାହୁ। ମୁଁ ଲାଲବାଗ ନୋଡାଲ ଉପରା ବିଦ୍ୟାଳୟର ସପ୍ତମ ଶ୍ରେଣୀରେ ପଢ଼େ। ଆଜି ପଠନ ଦିବସରେ ମୁଁ ସାହିତ୍ୟ ବିଷୟରେ ଏକ ଗପ ପଢ଼ିବାକୁ ଯାଉଅଛି। ଆଚାର୍ଯ୍ୟ ହରିହରଙ୍କ ତିରୋଧାନରେ ଗୋଟିଏ ଯୁଗର ଅବସାନ ଘଟିଲା। ଯେଉଁମାନଙ୍କୁ ସେତେବେଳେ 20-25 ବର୍ଷ ବୟସ, ସେମାନେ ତାଙ୍କ ମୃତ୍ୟୁର ପ୍ରଥମ ସପ୍ତାହରେ ହିଁ କୁହାକୁହି ହେଉଥିଲେ, ଏହି ଲୋକ ଏତେ ବଡ଼ ଥିଲା, ଆମ୍ଭେମାନେ ଜାଣିପାରୁ ନଥିଲୁ ତ? ସେଭଳି ହେବାର କିଛି ବିଚିତ୍ରତା ନାହିଁ। ଅନେକ ସମୟରେ ବଡ଼ ବଡ଼ ଲୋକଙ୍କର ବଡ଼ ପଣିଆ କେଉଁଠି, ତାହା ଠିକ୍ ଭାବରେ ନଜାଣି ସେମାନଙ୍କ ଜୀବନର କେତେକ ଛୋଟ ଛୋଟ କଥା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଆଚାର୍ଯ୍ୟଙ୍କ ସମ୍ପର୍କରେ ଏ କଥାଟି ଅଧିକ ପ୍ରଯୁଜ୍ୟ। ସେ ଛାତ୍ରାବାସରେ କିଭଳି ପିଲାମାନଙ୍କର କାଛୁ ଧୋଉଥିଲେ, ଜ୍ୱର ହେଲେ କିଭଳି ରାତ୍ରି ଅନିଦ୍ରା ହୋଇ ଜଗି ରହୁଥିଲେ, ହଇଜା ଲାଗିଲା ବେଳେ ସେ କିଭଳି ନିର୍ଭୟରେ ଗାଁ ଗାଁ ବୁଲି ରୋଗୀମାନଙ୍କର ସେବା କରୁଥିଲେ, ଭଲ ଭାବେ ଅଙ୍କ ପଢ଼ାଉଥିଲେ, ନିୟମିତ ସୂତା କାଟୁଥିଲେ, ବୁଢ଼ା ବୟସରେ ମଧ୍ୟ ଚାଲି ଚାଲି ଭୂଦାନ ଗ୍ରାମଦାନ ଆନ୍ଦୋଳନର ମହତ୍ତ୍ୱ ବୁଝାଉଥିଲେ ଇତ୍ୟାଦି କଥା ବର୍ଣ୍ଣନା କଲାବେଳେ ତାଙ୍କ ଅସଲ ବିରାଟତ୍ୱ, ଅସଲ ମହତ୍ତ୍ୱକୁ ଗୌଣ ସ୍ଥାନ ଦିଆଯାଏ। ତେଣୁ ତାଙ୍କ ବଡ଼ ପଣିଆର ପ୍ରକୃତ ରୂପ ଦେଖିବାର ସୁଯୋଗ ଯୁଗସମାଜକୁ ମିଳିଲା ନାହିଁ। ସେ ଭଲ ଇଂରାଜୀ ବ୍ୟାକରଣ ଖଣ୍ଡେ ଲେଖିଥିଲେ ଓ ତାହାର ପୁନର୍ମୁଦ୍ରଣ 60 ଥର ହୋଇସାରିଲାଣି ବୋଲି କହିବା ବେଳେ ଆମ କଥା ଉପରେ ଆମେ ଯେତେ ଗୁରୁତ୍ୱ ଆରୋପ କରୁ, ଭାରତର ସ୍ୱାଧୀନତା ସଂଗ୍ରାମ ବେଳେ ଯେତେବେଳେ 1930ରେ ପ୍ରଥମ ଆଇନ ଅମାନ୍ୟ ଆନ୍ଦୋଳନ ହେଲା, ଆଚାର୍ଯ୍ୟ ହରିହର ହିଁ ଓଡ଼ିଶାର ପ୍ରଥମ ସେନାପତି ଭାବରେ ଇଞ୍ଚୁଡ଼ି ଲବଣକ୍ଷେତ୍ରରେ ଆଇନ ଅମାନ୍ୟ କରି ବନ୍ଦୀ ହୋଇଥିଲେ ବୋଲି। ମୋର ନାମ ସୂର୍ଯ୍ୟମଣି ରାଉତ। ମୋର ସ୍କୁଲ ନାମ ଲାଲବାଗ ନୋଡାଲ ୟୁପି ସ୍କୁଲ। ମୁଁ ଷଷ୍ଠ ଶ୍ରେଣୀ, ଲାଲବାଗ ନୋଡାଲ ୟୁପି ସ୍କୁଲ ଷଷ୍ଠ ଶ୍ରେଣୀରେ ପଢ଼ୁଛି। କିନ୍ତୁ ଗ୍ରୀଷ୍ମକାଳ ଗଲା, ବର୍ଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଜପୁର। ମେଘ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବ୍ଦ ସଙ୍ଗତେ ମେଘମାଳ ଗର୍ଜନ ବରଷନ୍ତି ଜଳ। ପ୍ରାଣୀ ଜୀବନ ଜଳ ପାଇଲା ତୋଷ ଚିତ୍ତେ। ତପସ୍ୱୀଜନଙ୍କର ମତେ ଭୁଞ୍ଜନ୍ତି ଅତି ସୁଖେ।